Reporters Today, Odisha's fastest growing web news channel. खोर्धा बोलगढ़ ब्लॉक अंचल रे गत 2017 मसियारे धान चाष गजा मरुड़ी एपरिकि अदिनिया वर्षा रे प्रभावित होई क्षतिग्रस्त होइतिला। एतिनी सरकारक पक्षरु विभागीय अधिकारी और कर्मचारी माने क्षयक्षति आकलन करथिले। मात्र एहि क्षति आकलन रे बोलगढ़ ब्लॉकर बांकोई देश पंचायत अंचल को सठिक भाबे आकलन करा जाय नथिबार चासी माने अभियोग करिसेंती। एने बांकोई देश पंचायत अंचलर शताधिक चासी माने खोर्धा जिलापाल कार्यालय को जाय दाबी जनाइछेंती। पंचायत गत वर्ष होइतिबा धान चासरे अधिक परिमाण रे क्षयक्षति घटिछि, फळरे धान अमल कमिजिबा कारण उक्त पंचायत चासी माने मंडीरे धान बिक्री करि पारिनांती। तेणु धान चाष पई शस्य बीमा करा जाइतिबा चासी मानंकु शस्य बीमा सहायता जोगाइ देबाकु चासी माने जिलापालंकु अनुरोध करिसेंती। जदि त्रुटिपूर्ण सरकारी रिपोर्ट रे उक्त पंचायत चासी माने शस्य बीमा पाइबारु वंचित हेबे ताले आगामी दिन रे गणतांत्रिक उपाय रे आंदोलनात्मक पदक्षेप नियाचिबो बोली चासी महल रे मत प्रकाश पाइछि। ଆମର ବିଗତ ଦିନ ଏକ ବର୍ଷ 2017 ଯୋଉ ଧାନ ଚାଷ ହେଇଥିଲା କରିଥିଲେ, ଧାନ ଚାଷରେ ଯୋଉ ମରୁଡ଼ି ପ୍ରଥମ ମରୁଡ଼ି ତାପରେ ବର୍ଷା ଅନ୍ୟ ବର୍ଷା ଯୋଗୁଁ କ୍ଷୟକ୍ଷତି ହେଲା। ତହସିଲଦାର ବୋଲଗଡ଼ ଏବଂ ଆର୍ଆଇ ଜମିଜମା ଦେଖି ଆମକୁ ଇନକ୍ରିଜ ସବସିଡି ବର୍ତ୍ତମାନ ଯୋଗାଇ ଦେଉଛନ୍ତି। ଏହା ଭିତରେ କିଛି ଦିନ ତଳେ ଷ୍ଟାଟିଷ୍ଟିକ୍ସ ବିଭାଗ ଏବଂ ଇନ୍ସୁରାନ୍ସ କମ୍ପାନୀକୁ ନେଇ ମିଳିତ ଭାବରେ ଯାଇ ଦୁଇଟି ଜାଗାରେ କିଭଳି ଭାବରେ ମାନେ ତଦନ୍ତ କରି ଧାନର କ୍ଷୟକ୍ଷତି ପରିମାଣ ଆଣି ଆମେ ଜାଣିବାକୁ ପାଉଛୁ, ଆଣିକି ଆସିଛନ୍ତି ଏବଂ ଆଭରେଜଟାକୁ କମେଇ ଦେଇକରି ଆମେ ବିଶ୍ୱସ୍ତରୁ ଖବର ପାଉଛୁ ଯେ ସେ ବାଙ୍କୋଇ ପଞ୍ଚାୟତ ଆମର କ୍ଷୟକ୍ଷତିରୁ ବଞ୍ଚିତ ହୋଇଛି ବୋଲି ଆମେ ବିଶ୍ୱସ୍ତରୁ ଖବର ପାଇ ଆଜି ଏଠାକୁ ଆସିଥିଲୁ ଏବଂ ଜିଲ୍ଲାପାଳ ମହୋଦୟ କହିଲେ ଏ ବିଷୟରେ ସେ ବିଚାର କରିବେ ଏବଂ କଣ ହେଇଛି କଣ ନାହିଁ ଦୋକାନ ତଦନ୍ତ ଜଣାଇବେ। ବିଗତ ଦିନରେ ମରୁଡ଼ି ହେଇଥିଲା ଆମ ବାଙ୍କୋଇ ଦେଶ ପଞ୍ଚାୟତରେ। ବାଙ୍କୋଇ ଦେଶ ତିନୋଟି ଆଫେକ୍ଟେଡ ଏରିଆ ଯୋଉଟାକି ଫ୍ଲଡ ଏରିଆରେ ଯାଉଛି, ସେ ଏରିଆ ପରିସଂଖ୍ୟାନ ବିଭାଗ ଲିଖିତ ଆକାରରେ ଦେଲା ପରେ 100% ଆଫେକ୍ଟେଡ ପରେ ଆମେ ରିଲିଫ ପାଇଛୁ, ଇନପୁଟ ସବସିଡି ପାଇଛୁ। ସବସିଡି ପାଇଲା ପରେ ଆମେ ବିଶ୍ୱସ୍ତରୁ ଖବର ନେଲୁ ଯେ ଯେଉଁମାନେ ଷ୍ଟାଟିଷ୍ଟିକ୍ ରିପୋର୍ଟ ଇନ୍ସୁରାନ୍ସ ଯାଇଥିଲେ ଡେପ୍ରିସିଏସନ୍ ରିପୋର୍ଟ ଦେବା ପାଇଁ କ୍ରପ୍ କଟିଙ୍ଗରେ, ଆମେ ବିଶ୍ୱସ୍ତରୁ ଖବର ପାଇଲୁ ଯେ କ୍ରପ୍ କଟିଙ୍ଗରେ ଆମକୁ ବଞ୍ଚିତ କରାଯାଇଛି। ସେଇଥିପାଇଁ ଆମେ ଚାଷୀମାନେ ଏକଜୁଟ ହୋଇ ଦାବିପତ୍ର ଲିଖିତ ଆକାରରେ ଜଣାଇଛୁ କଲେକ୍ଟରଙ୍କୁ। କଲେକ୍ଟର ଭିଡ଼ିଓ ମାଧ୍ୟମରେ ବୁଝୁଛନ୍ତି ଯେ କ୍ରପ୍ କଟିଙ୍ଗ ସିଷ୍ଟମଟା ଏବେ ନୂଆ ଡିଭିଜନ ହୋଇଛି, ଯଦି ବା ହୁଏ ତାହେଲେ ଏକ ଏକକ ସଂଖ୍ୟାଗରିଷ୍ଠତା ଭିତରେ ଦିଆଯିବ ଯୋଉଟା କି ଇଣ୍ଡିଭିଜୁଆଲ ଆଭରେଜ କରି। ମୁଁ ଭାବୁଛି ଏଇଟା ରଙ୍ଗ ଇନଫର୍ମେସନ ଉପରେ ବେସ୍ କରିକି ଆସିଛନ୍ତି। ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ମାନେ ଇନ୍ସୁରାନ୍ସ କ୍ଲେମ୍ ଡିକ୍ଲାର ହେଇନି, କାହାକୁ ମିଳିବ କାହାକୁ ମିଳିବନି, କେତେ ମିଳିବ କେତେ ମିଳିବନି, ଆହୁରି ସମୟ ଲାଗିବ। କ୍ରପ୍ କଟିଂ ରିପୋର୍ଟ ଯାଇଛି, କ୍ରପ୍ କଟିଂ ଆଧାରରେ ହିଁ ଇନ୍ସୁରାନ୍ସ ମିଳିବ। କ୍ରପ୍ କଟିଙ୍ଗରେ ଆମେ ସାଧାରଣତଃ ଚାଷୀମାନଙ୍କୁ ବି ଅନ୍ତର୍ଭୁକ୍ତ କରୁ, କ୍ରପ୍ କଟିଙ୍ଗ କରାଯାଏ। ଆମର ଏଗ୍ରିକଲଚର କରିଛନ୍ତି, ଷ୍ଟାଟିଷ୍ଟିକ୍ସ କରିଛନ୍ତି, ରେଭିନ୍ୟୁ କରିଛନ୍ତି, ଯିଏ ଯେଉଁଠି କରିବା କଥା କରିଛନ୍ତି, ଏବଂ କ୍ରପ୍ କଟିଙ୍ଗ ଉପରେ ଆଧାରରେ ଯେତିକି ଲସ୍ ହେଇଛି ସେ ହିସାବରେ ଯେତେବେଳେ ଇନ୍ସୁରାନ୍ସ ଆସିବ ସେ ହିସାବରେ ସେ ଇନ୍ସୁରାନ୍ସ ଆସିବ ସେମାନେ ପାଇଁ। ସେମାନେ ଠିକ୍ ଭାବରେ ବୁଝୁନାହାନ୍ତି, ଆମେ ଏଠି ବୁଝେଇ ଦିଆଗଲା ଏବଂ ସେମାନେ ଶୁଣା କଥାରେ ଆସିଛନ୍ତି ବୋଲି ନିଜେ କହିଲେ। କ୍ରପ୍ ଯେତେବେଳେ ଇନ୍ସୁରାନ୍ସ ଡିକ୍ଲେୟାର ହବ ସେତେବେଳେ ଜଣାପଡ଼ିବ ପ୍ରକୃତରେ ସେ ବାଙ୍କୋଇ ପାଇଁ କେତେ ଇନ୍ସୁରାନ୍ସ ହେଲା। ଆଉ ସେ ଜାଗାରେ କ୍ରପ୍ କଟିଂ 8 ଜାଗାରେ କ୍ରପ୍ କଟିଂ ହେଇଛି ଏବଂ କ୍ରପ୍ କଟିଂ ରିପୋର୍ଟ ମଧ୍ୟ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟ ଯାହାକୁ ଦକ୍ଷତା ଦେଇଛନ୍ତି, ଭବିଷ୍ୟତରେ ତାର କ୍ରପ୍ ଲସ୍କୁ ଆକଳନ କରିଦେଇ ଇନ୍ସୁରାନ୍ସ ପ୍ରଦାନ କରିଥିଲା।